ଥରେ ବୈକୁଣ୍ଠରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ନାରାୟଣ ସତ୍ସଙ୍ଗ ବିଷୟରେ କିଛି ଆଲୋଚନା କରୁଥିଲେ। ଏହି ସମୟରେ ଦେବର୍ଷି ନାରଦ ନାରାୟଣ ନାରାୟଣ ନାମ ସଂକୀର୍ତ୍ତନ କରି ବୈକୁଣ୍ଠପୁରରେ ପହଞ୍ଚିଲେ। ନାରଦ ବି ସେ ଉପଦେଶ ଶୁଣିଥିଲେ, ଯାହା ବିଷ୍ଣୁ ଲକ୍ଷ୍ମୀ ଠାକୁରାଣୀଙ୍କୁ କହୁଥିଲେ। ସତ୍ସଙ୍ଗର ମହିମା, ସାଧୁସଙ୍ଗର ମହିମା। ଏଣୁ ନାରଦ ନାରାୟଣକୁ ପଚାରିଲେ, ପ୍ରଭୁ ସାଧୁସଙ୍ଗ କ'ଣ, ମୋତେ ଟିକେ ବୁଝେଇବ କି? ନାରାୟଣ କହିଲେ, ସାଧୁସଙ୍ଗ ବହୁତ ବଡ଼ କଥା, ସାଧୁସଙ୍ଗର ଫଳ ବି ବହୁତ ବଡ଼। ତମକୁ ଯିବାକୁ ପଡ଼ିବ ଅଯୋଧ୍ୟାର ସରଜୁ ନଦୀ କୂଳରେ ଗୋଟେ ଗଛରେ ଚଢ଼େଇ ବସା କରିଛି। ସେ ଚଢ଼େଇ ବସାରେ ଗୋଟେ ପକ୍ଷୀ ଶାବକ ଅଛି। ସେ ପକ୍ଷୀ ଶାବକକୁ ପଚାରିବ, ସିଏ ତୁମକୁ ସାଧୁସଙ୍ଗର ବିବରଣୀ ସବୁ କହିବ। ଦେବର୍ଷି ନାରଦ କାଳ ବିଳମ୍ବ ନ କରି ଅଯୋଧ୍ୟାକୁ ଚାଲିଲେ। ସରଜୁ ନଦୀ ତଟର ସେ ବୃକ୍ଷ ଉପରେ ଚଢ଼େଇ ବସା ପାଖରେ ପହଞ୍ଚି ଦେଖିଲେ, ପକ୍ଷୀ ଶାବକଟି ନାରଦଙ୍କୁ ଦେଖି ଥଣ୍ଟୁ ମଲେଇଲା ଓ ଆଁ କଲା ଓ ନାରଦକୁ ଦେଖି ଢଳି ପଡ଼ିଲା। ଯଦି ଢଳି ପଡ଼ିଲା, ନାରଦଙ୍କର ମନ ଦୁଃଖ ହେଇଗଲା ଯେ ଚଢ଼େଇଟା ମରିଗଲା ନା କ'ଣ। ଏଣୁ ସେ ମନ ଦୁଃଖରେ ଫେରି ଆସିଲା ନାରାୟଣଙ୍କ ପାଖକୁ। ପୁଣି ନାରାୟଣକୁ ପଚାରିଲା, ପ୍ରଭୁ ଏ ସତ୍ସଙ୍ଗର ମହିମା କ'ଣ ଏମିତି ବୁଝାଯାଏ? ପକ୍ଷୀ ଶାବକଟା ମୋତେ ଦେଖୁ ଦେଖୁ ମରିଗଲା। ନାରାୟଣ କହିଲେ, ନା, ସେ କଥା ନୁହେଁ। ତମେ ଆଉ ଥରେ ଯାଅ, ଗୋପପୁରରେ ଜଣେ ବଡ଼ ଗୋପାଳ ଘରେ ବହୁତ ଗାଈ ଅଛନ୍ତି। ତାଙ୍କ ଭିତରେ ସେ ଗାଈମାନଙ୍କ ଭିତରୁ ଗୋଟେ ଗାଈ ପ୍ରସବ କରିଛି। ସେ ସଦ୍ୟଜାତ ବାଛୁରୀ ତୁମକୁ ସତ୍ସଙ୍ଗର ମହିମା କହିବ। ନାରଦ ସେ ଗୋପାଳ ଘରକୁ ଗଲେ। ସେ ବାଛୁରୀକି ଦେଖିଲେ, ବାଛୁରୀକି ଆଉଁଶି ଦେଲେ। ବାଛୁରୀ ନାରଦକୁ ଚାଟିଲା। ତା ଚାରି ପାଖରେ ନାରଦଙ୍କର ଘୁରି ବୁଲିଲା। ଘୁରି ବୁଲିକି ନାଚି ନାଚିକି ନାରଦଙ୍କ ଆଗରେ ପଡ଼ିକିରି ମରିଗଲା। ନାରଦଙ୍କର ମନ ଦୁଃଖ ହେଇଗଲା। ଚଢ଼େଇ ଛୁଆ ତ ମରିଥିଲା, ପୁଣି ବାଛୁରୀ ଛୁଆ ବି ମଲା। ପୁଣି ଫେରି ଆସିଲେ ଭଗବାନଙ୍କ ପାଖକୁ। ଆସିକି କହିଲେ, ପ୍ରଭୁ ଇଏ କି ସତ୍ସଙ୍ଗ ମହିମା ମୋତେ ବୁଝଉଛ? ଚଢ଼େଇ ଛୁଆ ମଲା, ବାଛୁରୀ ଛୁଆ ବି ମଲା। ମୁଁ ବର୍ତ୍ତମାନ କ'ଣ କରିବି? ମୁଁ କୋଉଠୁ ବୁଝିବି ସତ୍ସଙ୍ଗର ମହିମା? ନା, ତମେ ଯାଅ, କାଶୀ ରଜାଙ୍କର ଗୋଟେ ପୁଅ ଜନ୍ମ ହେଇଛି। ସେଇ ସଦ୍ୟଜାତ ସେ ରାଜକୁମାରକୁ ପଚାରିବ, ସିଏ ତମକୁ ସତ୍ସଙ୍ଗର ମହିମା କହିବ। ଏଣୁ ସତ୍ସଙ୍ଗର ମହିମା ସେ ବୁଝିବା ପାଇଁ କାଶୀ ଗଲେ। ରାଜକୁମାରକୁ ଦେଖିଲେ। ରଜାରାଣୀ ଖୁସି ହେଇଗଲେ, ଜଣେ ସାଧୁ ଆସିଛନ୍ତି ଆମ ଘରକୁ, ଆମ ପୁଅକୁ ଆଶୀର୍ବାଦ କରିବେ। ଏଣୁ ସେ ଶିଶୁପୁତ୍ରକୁ ଦେଖିବା ସମୟରେ ରଜାରାଣୀ କି ନାରଦ କହିଲେ, ତମେ ଟିକେ ଦୂରକୁ ଚାଲିଯାଅ, ମୁଁ ଏ ପିଲାର ଜନ୍ମ କୁଣ୍ଡଳୀ ଦେଖିବି। ରଜାରାଣୀ ଟିକେ ବାହାରକୁ ଚାଲିଗଲେ। ସେ ଶିଶୁପୁତ୍ରକୁ ପଚାରିଲେ ନାରଦ ଯେ, ମୋତେ ଭଗବାନ ପଠେଇଛନ୍ତି, ସତ୍ସଙ୍ଗର ମହିମା ବିଷୟରେ କିଛି କୁହ। ରାଜପୁତ୍ର କହିଲେ, ମୁଁ ତ ସଦ୍ୟଜାତ ଶିଶୁ, ମୁଁ ଥିଲି ଚଢ଼େଇ ଛୁଆ। ଆପଣଙ୍କୁ ଦେଖିବା ମାତ୍ରକେ ମୁଁ ପକ୍ଷୀ ଜନ୍ମରୁ ପାରି ହେଇଯାଇଛି। ପୁଣି ହେଲି ବାଛୁରୀ ଛୁଆ, ଆପଣଙ୍କୁ ଦେଖିବା ମାତ୍ରେ ପଶୁ ଜନ୍ମରୁ ପାରି ହେଇଯାଇଛି।
ବର୍ତ୍ତମାନ ମୁଁ ରାଜପୁତ୍ର ହୋଇକି ଜନ୍ମ ହେଇଛି। ଏଣୁ ସତ୍ସଙ୍ଗର ମହିମା ଏତେ ବଡ଼ କହିବାର ନାହିଁ। ଆଉ ସେ ସାଧୁ ହେଉଛନ୍ତି ଆପଣ, ସେ ସତ୍ସଙ୍ଗ ହଉଛି ଆପଣଙ୍କର ସତ୍ସଙ୍ଗ ବା ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା। ଏଇ ହଉଛି ସାଧୁ ସଙ୍ଗର ମହିମା। ଭଗବାନ ଏଇଟା ଆପଣଙ୍କୁ ମୁହଁରେ ନ କହିକି ପ୍ରାକ୍ଟିକାଲ ବୁଝିବା ପାଇଁ 3 ଜାଗା ସେ ପଠେଇଛନ୍ତି ସାଧୁ ସଙ୍ଗର ମହିମା ବୁଝିବା ପାଇଁ। ସେ ସାଧୁ ହେଉଛନ୍ତି ଆପଣ, ସେ ସାଧୁ ସଙ୍ଗର ମହିମା ହଉଛି ସାଧୁନାଙ୍ଗ ଦର୍ଶନମ ପୁଣ୍ୟମ ସାଧୁନାଙ୍ଗ ଦର୍ଶନମ ମୁଖ୍ୟ। ହରି ବୋଲ।